पेपर। ପିଲାମାନେ ସକାଳେ ସକାଳେ ଖବରକାଗଜଟିଏ ମିଳିଗଲେ ତୁମକୁ ବେଶୀ ଭଲ ଲାଗେ ନା? ସତରେ ଏଇ ସକାଳର ଯେଉଁ ପେପର ଖବରକାଗଜ ତାର ଗୋଟେ ସ୍ୱତନ୍ତ୍ର ବାସ୍ନା ଥାଏ। ସବୁଠାରୁ ବଡ଼ କଥା ହେଉଛି ଏଇ ଖବରକାଗଜରେ କେବଳ ଦେଶ ବିଦେଶର ଖବର ନୁହଁ, ରାଜ୍ୟର ଖବର, ଆମର ଯେଉଁ ଖେଳପ୍ରେମୀମାନେ ସେମାନଙ୍କ ପାଇଁ ଖବର, ଏବଂ ବିଶେଷ କରି ତୁମମାନଙ୍କ ପାଇଁ ଶିଶୁ ଗପ, କବିତା, ପ୍ରବନ୍ଧ ଏବଂ ହସ କଥା ଏଇ ଖବରକାଗଜରେ ହିଁ ଦେଖିବାକୁ ମିଳିଥାଏ। ପିଲାମାନେ ତୁମେ ଜାଣିଛ ଏହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ପୃଥିବୀରେ ବହୁତ ଦେଶ ଅଛନ୍ତି, ବିଭିନ୍ନ ପ୍ରକାରର ଶାସନ ଢଙ୍ଗରେ ସେଗୁଡ଼ିକ ଶାସିତ ହେଉଛି, କିନ୍ତୁ ଆଜି ସ୍ୱାଧୀନତା ହେଉଛି ମୁଖ୍ୟ ଶବ୍ଦ, ଏବଂ ସେଥିପାଇଁ କି ଗଣତନ୍ତ୍ର ହେଉଛି ଏକମାତ୍ର ସରକାର ଯାହା ଯେଉଁଥିରେ କି ସାଧାରଣ ମଣିଷ ସ୍ୱାଧୀନତା ପାଇପାରିବ। ଆମେ ଦେଖୁଛୁ ଭାରତବର୍ଷରେ ସ୍ୱାଧୀନତା ପରେ 1947 ମସିହା ପରଠାରୁ ଆମର ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଗଠନ ହେଉଛି। ଗୋଟିଏ ସ୍ୱାଧୀନ ଦେଶ, ଗୋଟିଏ ଗଣତାନ୍ତ୍ରିକ ଦେଶର ଚାରୋଟି ସ୍ତମ୍ଭ ଥାଏ। ଗୋଟିଏ ହେଉଛି ଲେଜିସ୍ଲେଟିଭ ବା ବିଧାନସଭା, ପାର୍ଲାମେଣ୍ଟ, ତାପରେ ହେଉଛି ଅମଳାତନ୍ତ୍ର, ସରକାରୀ କଳ ଯାହାକୁ କୁହାଯାଏ, ସରକାରୀ ଅଫିସର ଏବଂ ସେକ୍ରେଟେରିଏଟ, ତାପରେ ହେଉଛି ବିଚାରାଳୟ, ଏବଂ ବିଚାରାଳୟରେ ଆପଣଙ୍କର ହାଇକୋର୍ଟ, ତଳ କୋର୍ଟ, ସୁପ୍ରିମକୋର୍ଟ, ବିଚାରପତି, ଏମାନେ ଆସୁଛନ୍ତି। ସଭା ଶେଷରେ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗଣମାଧ୍ୟମ, ଯେଉଁଥିରେ ଆପଣଙ୍କର ଛପା ବ୍ୟବସ୍ଥା, ଖବରକାଗଜ, ମ୍ୟାଗାଜିନ୍ ଏବଂ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ। ଯେତେବେଳେ ଗଣମାଧ୍ୟମ ଦୁର୍ବଳ ହୋଇଯାଏ ସେତେବେଳେ କୌଣସି ଭାବରେ ବି ଗୋଟିଏ ଗଣତାନ୍ତ୍ରିକ ଦେଶ ସୁସ୍ଥ ଭାବରେ ବଞ୍ଚିପାରିବନି। ଚତୁର୍ଥ ସ୍ତମ୍ଭ ହିସାବରେ ଏସବୁ କ'ଣ ତାକୁ ସିଏ କ'ଣ ସେ ତଦାରଖ କରେ, ମାନେ କାହାର କେଉଁଠି ଅନ୍ୟାୟ କିଛି ଅବିଚାର ହେଉଛି ସେଗୁଡ଼ା ସବୁ ତଦାରଖ ଲକ୍ଷ୍ୟ କରେ, ଏବଂ ସେ ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରେ। ଜମ୍ମୁ କାଶ୍ମୀରରେ ଗଣତନ୍ତ୍ରରେ କ'ଣ ଲୋକମାନେ ତ ଶେଷ ବିଚାର, ଶ୍ରେଷ୍ଠ ଏବଂ ଶେଷ ବିଚାର କହୁଛନ୍ତି ଇଏ ଯେଉଁମାନେ ଭୋଟର, ସେମାନେ ଜାଣିବେ ତାଙ୍କର ସବୁ କୌଣସି ପ୍ରତିନିଧି ମାନେ ଭଲ କାମ କରୁଛନ୍ତି, ଖରାପ କାମ କରୁଛନ୍ତି। ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ବୋଲି ଯେଉଁଟା କୁହାଯାଉଛି, ଗଣତନ୍ତ୍ରରେ ପ୍ରାୟ ତିନୋଟି ସ୍ତମ୍ଭ କଥା ଆମେ ଜାଣିଥିଲୁ, ଗୋଟେ ନ୍ୟାୟପାଳିକା, ଗୋଟେ ବ୍ୟବସ୍ଥାପିକା, ଆଉ ଗୋଟିଏ କାର୍ଯ୍ୟପାଳିକା, ବା ଯାହାକୁ ଇଂରାଜୀରେ ଆମେ ଲେଜିସ୍ଲେଚର୍, ଏକ୍ଜିକ୍ୟୁଟିଭ୍ ଏବଂ ଜୁଡ଼ିସିଆରି ବୋଲି ଆମେ କହୁଛୁ। କିନ୍ତୁ ଏ ଚତୁର୍ଥ ସ୍ତମ୍ଭ କଥାଟି କ'ଣ? ଖବରକାଗଜ ବା ମିଡ଼ିଆ ବା ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, କାରଣ ଅନେକ ସମୟରେ ଦେଖାଯାଉଛି ଯେ ତିନୋଟି ସ୍ତମ୍ଭକୁ ଉପଯୁକ୍ତ ତଥ୍ୟ ଦେବା ପାଇଁ, ସେମାନଙ୍କ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଏବଂ ସେମାନଙ୍କୁ ସଚେତନ କରିବା ପାଇଁ ଖବରକାଗଜ ଗଣମାଧ୍ୟମର ଭୂମିକା ଯଥେଷ୍ଟ ଅଧିକ ବଢ଼ିଯାଇଛି, ତେଣୁ ତାକୁ ଚତୁର୍ଥ ସ୍ତମ୍ଭ ବୋଲି ବର୍ତ୍ତମାନ କୁହାଯାଉଛି। ଏଇ ଖବରକାଗଜ କେବେ ମୁଦ୍ରଣ ହେଲା, କେମିତି ପ୍ରକାଶ ପାଉଛି, ସେହି ସମ୍ପର୍କରେ ଆସ ଶୁଣିବା ଏବଂ ଜାଣିବା। ସାରା ପୃଥିବୀରେ ପ୍ରତ୍ୟେକ ଦିନ ଘଟୁଥିବା ଘଟଣାବଳୀର ବିବରଣୀ ପ୍ରଦାନ କରୁଥିବା ପତ୍ରଟିକୁ ଆମେ ସମ୍ବାଦପତ୍ର କହୁ। ତେବେ ସମ୍ବାଦପତ୍ର ଇତିହାସ ଯେତେବେଳେ ଆମେ ପର୍ଯ୍ୟାଲୋଚନା କରୁ ସେତେବେଳେ ଦେଖୁ ଯେ ପ୍ରାୟ 61 ଖ୍ରୀଷ୍ଟାବ୍ଦ ବେଳେ ପ୍ରଥମ ସମ୍ବାଦପତ୍ର ଜୁଲିୟସ୍ ସିଜର ପ୍ରକାଶ କରିଥିଲେ, ଏବଂ ପ୍ରମୁଖ ଭାବେ ଯୁଦ୍ଧ ସମ୍ବାଦ ଦେବା ପାଇଁ, ସାଧାରଣ ଲୋକଙ୍କୁ ଜଣାଇବା ପାଇଁ ସେ ସମ୍ବାଦପତ୍ର ନାମ ଥିଲା ଆକ୍ଟା ଦି ଭର୍ଣ୍ଣା। ତାହା ବହୁ ପ୍ରଥମ ସମ୍ବାଦପତ୍ର ପୃଥିବୀର ବୋଲି କୁହାଯାଏ, ତାହା ପ୍ରକାଶ ପାଇଥିଲା। ପରବର୍ତ୍ତୀ କାଳରେ 618 ଖ୍ରୀଷ୍ଟାବ୍ଦ ବେଳକୁ ଚୀନାମାନେ ଚୀନ ଦେଶରେ ଯେଉଁ ସମ୍ବାଦପତ୍ର ପ୍ରକାଶ ପାଇଲା ତାହା ନାଁ ଥିଲା ପେକିଂ ଗେଜେଟ୍। ଏସବୁ ପୁରାତନ ସମ୍ବାଦପତ୍ର ମାନ୍ୟତା ଆମେ ପ୍ରଦାନ କରୁ, ଏବଂ 1600 ଖ୍ରୀଷ୍ଟାବ୍ଦ ବେଳକୁ ଜର୍ମାନୀରେ ପ୍ରଥମ ସମ୍ବାଦପତ୍ର ପ୍ରକାଶ ପାଇଥିଲା ୟୁରୋପ ମହାଦେଶର। ପରବର୍ତ୍ତୀ କାଳରେ 1622 ଅଗଷ୍ଟ 2 ତାରିଖରେ ଇଂଲଣ୍ଡରୁ ନ୍ୟାସନାଲ୍ ନ୍ୟୁଜ୍ ବୋଲି ସମ୍ବାଦପତ୍ର ପ୍ରକାଶ ପାଇଥିଲା, ତାହାକୁ ହିଁ ଇଂଲଣ୍ଡର ପ୍ରଥମ ସମ୍ବାଦପତ୍ର ଆଖ୍ୟା ଦିଆଯାଏ। ଏବଂ 1681 ମସିହାରେ ସେହି ଇଂରେଜରୁ ବେସରକାରୀ ସମ୍ବାଦପତ୍ର ଭାବେ ଦି ଅବଜର୍ଭର ପ୍ରକାଶ ପାଇଥିଲା। ତେବେ ପୃଥିବୀର ଯେଉଁ ପୁରାତନ ସମ୍ବାଦପତ୍ର ଟାଇମ୍ ପତ୍ରିକା ବୋଲି ଆମେ କହୁଛୁ, ତାହା 1785 ମସିହାରେ ଇଂଲଣ୍ଡରୁ ହିଁ ପ୍ରକାଶ ପାଇଥିଲା। ଆମ ଦେଶରେ ବି ଯେତେବେଳେ ସମ୍ବାଦପତ୍ର ଇତିହାସ ଆମେ ଖୋଜୁ,
ଏବଂ ଆମ ରାଜ୍ୟର ଇତିହାସ ବିଷୟରେ ସମ୍ବାଦପତ୍ର କେଉଁ ସମ୍ବାଦପତ୍ର ବାହାରିଥିଲା ସେ ବିଷୟରେ ଆଲୋଚନା କରୁ। ଆମର ଆମ ଦେଶର ପ୍ରଥମ ସମ୍ବାଦପତ୍ର ବୋଲି କୁହାଯାଏ କଲିକତାରୁ ପ୍ରକାଶ ପାଉଥିବା ବେଙ୍ଗଲ ଗେଜେଟ୍, ଯେଉଁଟା ପ୍ରାୟ 1780 ବାହାରିଥିଲା ଏବଂ ପରବର୍ତ୍ତୀ କାଳରେ କଲିକତାରୁ ଅମୃତ ବଜାର ପତ୍ରିକା, କେଶରୀ ଏସବୁ ପ୍ରକାଶ ପାଇଥିବା ବେଳେ ଆମ ରାଜ୍ୟର ସବୁଠୁ ପୁରାତନ ସମ୍ବାଦପତ୍ର ଭାବେ ଆମେ କହୁ ମାଦଳା ପାଞ୍ଜିକୁ। ହୁଏତ ମାଦଳା ପାଞ୍ଜି କୌଣସି ପିଲାମାନେ ଦେଖିବାର ସୌଭାଗ୍ୟ ପାଇନଥିବ, କିନ୍ତୁ ତା'ର କେତୋଟି କପି ବି ବର୍ତ୍ତମାନ ସୁଦ୍ଧା ଅଛି, ସଂରକ୍ଷିତ ଅବସ୍ଥାରେ ଅଛି, କେତେବେଳେ ସୁଯୋଗ ପାଇଲେ ପିଲାମାନେ ତାକୁ ଦେଖିବାକୁ ଚେଷ୍ଟା କରିବ। ଓଡ଼ିଶାର ସର୍ବ ପୁରାତନ ସମ୍ବାଦପତ୍ର ହିସାବରେ ଆମେ ମାଦଳା ପାଞ୍ଜିକୁ ଗ୍ରହଣ କରିଥିବା ବେଳେ ଲୋକପ୍ରିୟ ସମ୍ବାଦପତ୍ର ଭାବେ 1866 ଉତ୍କଳ ଦୀପିକା କଟକରୁ ଗୌରୀଶଙ୍କର ରାୟଙ୍କ ଦ୍ୱାରା ଏବଂ ବିଚିତ୍ରାନନ୍ଦ ପଟ୍ଟନାୟକଙ୍କ ଦୁଇ ଜଣଙ୍କ ସହଯୋଗରେ ପ୍ରକାଶ ପାଇଥିଲେ, ତାକୁ ଆମେ ବି ସମ୍ବାଦପତ୍ର ପୁରାତନ ସମ୍ବାଦପତ୍ର ମାନ୍ୟତା ଦେଉ। ତାପରେ 1868 ବାଲେଶ୍ୱରରୁ ସମ୍ବାଦ ବାହିକା ପତ୍ରିକା ପରବର୍ତ୍ତୀ କାଳରେ ପ୍ରକାଶ ପାଇଥିଲା। ବିଜ୍ଞାନର ଅଗ୍ରଗତି ଫଳରେ ତୁମେ ବର୍ତ୍ତମାନ ଯେଉଁ ଖବରକାଗଜ ସବୁ ଦେଖୁଛ, ସେତେବେଳେ କିନ୍ତୁ ସେମିତି ଖବରକାଗଜ ବାହାରୁନଥିଲା, ସେତେବେଳେ ହାତରେ ଲେଖି ଖବରକାଗଜ ପ୍ରକାଶ ପାଉଥିଲା। ଓଡ଼ିଶାରେ କଟକ ଜିଲ୍ଲାର କୁଜୁବର ମଠ ମହନ୍ତ ସାଧୁଚରଣ ଦାସ କୁଜୁବର ପତ୍ର ନାମରେ ଗୋଟିଏ ପତ୍ରିକା ପ୍ରକାଶ କରୁଥିଲେ। ଏହା କିନ୍ତୁ ସମ୍ବାଦପତ୍ରର ମାନ୍ୟତା ପାଇନଥିଲା, ଏହା ଥିଲା ହାତଲେଖା। ଏବେ ସବୁ ତୁମେ ଯେଉଁ ଖବରକାଗଜ ଦେଖୁଛ, ମୁଦ୍ରଣ ଶୈଳୀରେ ପରିବର୍ତ୍ତନ ଯୋଗୁଁ ଏବେ ସବୁ ନୂଆ ନୂଆ ଟାଇପ୍ରେ ନୂଆ ନୂଆ ଶୈଳୀରେ ଖବରକାଗଜ ପ୍ରସ୍ତୁତ ହେଉଛି। କିନ୍ତୁ ଏମିତି ଦିନ ଥିଲା ଯେତେବେଳେ କି କୌଣସି ମୁଦ୍ରଣ ଶିଳ୍ପ ଏତେ ଉନ୍ନତ ଧରଣର ନଥିଲା, ସେତେବେଳେ ମଧ୍ୟ ଖବରକାଗଜ ବାହାରୁଥିଲା। ଏଇ ଯେଉଁ ମେସିନ୍ଟି ଦେଖୁଛ, ଏଇଠି ହେଉଛି ସର୍ବପୁରାତନ ମେସିନ୍। ବର୍ତ୍ତମାନ ମଧ୍ୟ ଓଡ଼ିଶାର ପୁରାତନ ଖବରକାଗଜ ସମାଜ କାର୍ଯ୍ୟାଳୟରେ ଏମିତି ଏକ ଛାପାଯନ୍ତ୍ର ଅତି ଯତ୍ନର ସହ ରଖାଯାଇଛି। ବର୍ତ୍ତମାନ ପ୍ରକାଶ ପାଉଥିବା ସମ୍ବାଦପତ୍ର ଭିତରୁ ସମାଜ ହେଉଛି ଅତି ପୁରାତନ ଖବରକାଗଜ। ଏହାର ପ୍ରଥମ ସଂସ୍କରଣ 1919 ଅକ୍ଟୋବର 11 ଦିନ ପ୍ରକାଶ ପାଇଥିଲା। ଏହାର ପ୍ରତିଷ୍ଠାତା ଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ପ୍ରଥମେ ଏହା ସାପ୍ତାହିକ ଭାବେ ପ୍ରକାଶ ପାଉଥିଲା, ପରବର୍ତ୍ତୀ ସମୟରେ ଏହା ଦୈନିକ ସମ୍ବାଦପତ୍ରର ମାନ୍ୟତା ପାଇଲା। ଏହାଛଡ଼ା ପ୍ରଜାତନ୍ତ୍ର, ଧରିତ୍ରୀ, ପ୍ରଗତିବାଦୀ, ସମ୍ବାଦ, ସମୟ ଆଉ ଖବର ଭଳି ଅନେକ ଖବରକାଗଜ ଆଜି ଓଡ଼ିଶାରେ ଆଞ୍ଚଳିକ ସମ୍ବାଦପତ୍ରର ମାନ୍ୟତା ଲାଭ କରିଛି। ତମେମାନେ ବିଭିନ୍ନ ସ୍ଥାନରେ ଘଟୁଥିବା ବିଭିନ୍ନ ଖବରର ବିସ୍ତୃତ ବିବରଣୀ କେମିତି ପାଉ ଜାଣିଛ? ପ୍ରତ୍ୟେକ ଖବରକାଗଜ ସବୁ ଅଞ୍ଚଳରୁ ଖବର ସବୁ ସଂଗ୍ରହ କରିବା ପାଇଁ ସେମାନଙ୍କର ନିଜସ୍ୱ ପ୍ରତିନିଧିମାନ ରଖିଥାନ୍ତି। କୌଣସି ଘଟଣା ଘଟିଲେ ଏହି ପ୍ରତିନିଧିମାନେ ଯାଇ ଖବରମାନ ସଂଗ୍ରହ କରି ତାକୁ ତୁରନ୍ତ ଖବରକାଗଜ ଅଫିସକୁ ପଠାଇ ଦିଅନ୍ତି। ଏମାନଙ୍କୁ ସାମ୍ବାଦିକ କୁହାଯାଏ। ଏହାଛଡ଼ା କିଛି ପ୍ରତିନିଧି ଘଟୁଥିବା ଘଟଣାର ଫଟୋ ଉଠାଇ ମୁଖ୍ୟ କାର୍ଯ୍ୟାଳୟକୁ ପଠାନ୍ତି କିମ୍ବା ପାଖରେ ଥିବା ସାମ୍ବାଦିକମାନଙ୍କୁ ଦେଇଥାନ୍ତି। ଏମାନେ ହେଲେ ଫଟୋ ସାମ୍ବାଦିକ। ଆସ ବର୍ତ୍ତମାନ ଜଣେ ସାମ୍ବାଦିକଙ୍କୁ ଭେଟିବା। ସମ୍ବାଦପତ୍ରରେ ଆମେ ଯେଉଁ କାମ କରୁଛୁ, ମାନେ ଖବରକାଗଜର ପ୍ରତିନିଧି ହିସାବରେ, ଏବଂ ଯେଉଁ ସମାଜରେ ବିଭିନ୍ନ ଘଟଣା ଯେଉଁ ଘଟୁଛି, ତାକୁ ସେଇ ଯେଉଁ ଖବର ଗୁଡ଼ାକ ନିର୍ଭୁଲ ଭାବରେ ଆମେ ସମ୍ବାଦପତ୍ରରେ ପରିବେଷଣ କରୁ। ପିଲାମାନେ ତୁମେ ଜାଣିଛ, ସମ୍ବାଦପତ୍ରର କାର୍ଯ୍ୟାଳୟମାନଙ୍କରେ ଅନେକ ଗୁଡ଼ିଏ ବିଭାଗ ରହିଛି। ସେଗୁଡ଼ିକ ମଧ୍ୟରେ ମୁଖ୍ୟତଃ ସମ୍ପାଦକୀୟ ବିଭାଗ, ବିଜ୍ଞାପନ ବିଭାଗ, ପ୍ରୋସେସ୍ ବିଭାଗ, ସିଷ୍ଟମ ବିଭାଗ, ପ୍ରଡକ୍ସନ୍ ବିଭାଗ ଏବଂ ପ୍ରସାରଣ ବିଭାଗ ଅନ୍ୟତମ। ସମ୍ପାଦକୀୟ ବିଭାଗ, ସାମ୍ବାଦିକମାନେ ବିଭିନ୍ନ ସ୍ଥାନମାନଙ୍କରୁ ଖବରମାନ ସଂଗ୍ରହ କରି ଟେଲିଫୋନ୍, ଫ୍ୟାକ୍ସ, ଇମେଲ୍ ଏବଂ ଡାକ ଦ୍ୱାରା ଖବର ସବୁ ମୁଖ୍ୟ କାର୍ଯ୍ୟାଳୟକୁ ପଠାଇଥାନ୍ତି। ମୁଖ୍ୟ କାର୍ଯ୍ୟାଳୟରେ ଖବରଗୁଡ଼ିକ ପହଞ୍ଚିଲା ପରେ ଏହାର ପଞ୍ଜୀକରଣ କରାଯାଇ ଏହା ସମ୍ପାଦକଙ୍କ ପାଖକୁ ପଠାଇ ଦିଆଯାଏ। ସମ୍ପାଦକ ଖବରଗୁଡ଼ିକର ସତ୍ୟାସତ ଯାଞ୍ଚ କରି ନିରପେକ୍ଷ ଭାବରେ ଏହାର ସମୀକ୍ଷା କରିଥାନ୍ତି। ଏହାପରେ ଏହି ଖବରଗୁଡ଼ିକୁ ସହ ସମ୍ପାଦକମାନଙ୍କ ପାଖକୁ ପଠାଇ ଦିଆଯାଏ। ଏଠାରେ ଆମେ ସମ୍ବାଦଗୁଡ଼ିକ ନିଜେ ରଖିଲା ପରେ ଆମର ଯେଉଁମାନେ ସହ ସମ୍ପାଦକ ଅଛନ୍ତି, ସହଜ ସମ୍ପାଦକ ଅଛନ୍ତି, ତାଙ୍କୁ ସବୁ ବାଣ୍ଟି ଦିଆଯାଇଛି। କେଉଁ ଜିଲ୍ଲାର କେଉଁ ସମ୍ବାଦ ସାମ୍ବାଦିକ ପଠାଇଲେ କେଉଁ ସହ ସମ୍ପାଦକ ତାକୁ ସମ୍ପାଦନା କରିବେ, ତା'ର ଗୋଟେ ସୁନ୍ଦର ଆକର୍ଷଣୀୟ ହେଡ଼ଲାଇନ୍ କରିବେ ଏବଂ ତାକୁ ଭଲ ରୂପେ ତାଙ୍କର ବ୍ୟାକରଣଗତ ତ୍ରୁଟି ସୁଧାରିବେ, ଅନ୍ୟାନ୍ୟ ତ୍ରୁଟି ମଧ୍ୟ ସୁଧାରିବେ। ସେଥିପାଇଁ ଆମର ଯେଉଁ ଅଛନ୍ତି ପ୍ରାୟ 20-25 ଜଣ ସହଯୋଗ ସମ୍ପାଦକ ବା ଉପସମ୍ପାଦକ ଅଛନ୍ତି, ବା ଆମର ସବ୍ ଏଡିଟର୍ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଏ।
ସହ ସମ୍ପାଦକମାନେ ଏଗୁଡ଼ିକୁ ନେଇ ବିଭିନ୍ନ କମ୍ପ୍ୟୁଟରରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଦେଇଥାନ୍ତି। ଏହି ବିଭାଗକୁ ସିଷ୍ଟମ ବୋଲି କୁହାଯାଏ। ଏଠାରେ କମ୍ପ୍ୟୁଟର ଦ୍ୱାରା ଟାଇପ୍ କରାଯାଇ ତ୍ରୁଟି ସଂଶୋଧନ ପାଇଁ ପ୍ରୁଫ୍ ରିଡରମାନଙ୍କ ପାଖକୁ ପଠାଯାଇଥାଏ। ତାପରେ ଗୀତ ଗାଇବା ଅଭ୍ୟାସ କରିବା ସହ ପ୍ରୁଫ୍ ରିଡରଙ୍କ ଦ୍ୱାରା ତ୍ରୁଟିଗୁଡ଼ିକୁ ସଂଶୋଧନ ହେଲା ପରେ ପୁନର୍ବାର କମ୍ପ୍ୟୁଟରକୁ ପଠାଯାଏ। କମ୍ପ୍ୟୁଟରରେ ପୁନର୍ବାର ରହିଥିବା ତ୍ରୁଟିଗୁଡ଼ିକୁ ସଂଶୋଧନ କରି ଏକ ଟ୍ରେସିଂ ପେପରରେ ଖବରର ଏକ କିୟଦଂଶ ବାହାର କରାଯାଏ। ଏହାପରେ ଏହି କିୟଦଂଶଗୁଡ଼ିକୁ ପ୍ରୋସେସ୍ ବିଭାଗକୁ ପଠାଇ ଦିଆଯାଏ। ପ୍ରୋସେସ୍ ବିଭାଗରେ ପ୍ରଥମେ କିଛି ପଲିଥିନ୍ ପ୍ଲେଟ୍ରେ ଆସିଥିବା ଛୋଟ ଛୋଟ ଖବରକୁ ଖଞ୍ଜି ଦିଆଯାଏ। ଏହାପରେ ଏହି ପ୍ଲେଟ୍ଗୁଡ଼ିକୁ ବ୍ଲକ୍ ତିଆରି କରିବା ପାଇଁ ପଠାଇ ଦିଆଯାଏ। ଏଠାରେ ଏକ ସ୍ୱତନ୍ତ୍ର ମେସିନ୍ ଉପରେ ବ୍ଲକ୍ ପାଇଁ କିଛି ଆଲୁମିନିୟମ୍ ପ୍ଲେଟ୍ ରଖି ତା ଉପରେ ପଲିଥିନ୍ ପ୍ଲେଟ୍କୁ ଖଞ୍ଜି ଦିଆଯାଏ। ଏହି ଯନ୍ତ୍ରର ଘୋଡ଼ଣୀ ଖୁଡ଼ି ଉଠାଇଦେଲା ପରେ ଆଲୁମିନିୟମ୍ ପ୍ଲେଟ୍ଗୁଡ଼ିକୁ ଅନ୍ୟ ଏକ ମେସିନ୍ ସାହାଯ୍ୟରେ ଧୁଆଯାଇ ପରିଷ୍କାର କରାଯାଇ ରଖାଯାଏ। ଏହାପରେ ପ୍ଲେଟ୍ଗୁଡ଼ିକୁ ଆହୁରି ପରିଷ୍କାର କରିବା ପାଇଁ ବ୍ରଶ୍ ବ୍ୟବହାର କରି ପୋଛା ଯାଇଥାଏ। ସତରେ ଯଦି ତୁମେ ଏହି ସମୟରେ ଏହି ପ୍ଲେଟ୍ଗୁଡ଼ିକ ଦେଖିବ, ଏହା ଠିକ୍ ଖବରକାଗଜର ପୃଷ୍ଠ ଭଳି ଲାଗିବ, ହେଲେ କିନ୍ତୁ ଏଥିରେ କୌଣସି ରଙ୍ଗ ଦେଖାଯାଏ ନାହିଁ। ଏହାପରେ ଏହି ପ୍ଲେଟ୍ଗୁଡ଼ିକୁ ଛାପାଖାନା ଭିତରକୁ ନିଆଯାଇ ଛାପା ଯନ୍ତ୍ରରେ ଖଞ୍ଜି ଦିଆଯାଏ। ପୂର୍ବରୁ ସେହି ସମ୍ବାଦପତ୍ର ପାଇଁ ଯେତେ ପୃଷ୍ଠା ଆବଶ୍ୟକ ସେତେ ଗୋଟି ନ୍ୟୁଜ୍ ରୋଲ୍ ଖଞ୍ଜା ଯାଇଥାଏ। ଏହି ରୋଲ୍ଗୁଡ଼ିକୁ ନ୍ୟୁଜ୍ ପ୍ରିଣ୍ଟ ବୋଲି କୁହାଯାଏ। ଖବରକାଗଜଗୁଡ଼ିକୁ ରଙ୍ଗୀନ କରିବା ପାଇଁ ଏହି ଛାପା ଯନ୍ତ୍ରରେ ମୁଖ୍ୟତଃ ଚାରିଗୋଟି ରଙ୍ଗ ଦିଆଯାଇଥାଏ। ସମସ୍ତ କାର୍ଯ୍ୟ ସମାପ୍ତ ପରେ ମେସିନ୍ଟିକୁ ଚାଲୁ କଲେ ଖୁବ୍ କମ୍ ସମୟ ମଧ୍ୟରେ ଲକ୍ଷ ଲକ୍ଷ ସମ୍ବାଦପତ୍ର ବାହାରି ଆସେ। ଏହି ଧରଣର ଛପେଇକୁ ୱେବ୍ ଅଫ୍ସେଟ୍ ପ୍ରିଣ୍ଟିଂ ବୋଲି କୁହାଯାଏ। ଏହି ଆଧୁନିକ ପ୍ରଣାଳୀରେ ତୁମେ ପଢ଼ୁଥିବା ବହୁ ପୃଷ୍ଠା ବିଶିଷ୍ଟ ଖବରକାଗଜମାନ ଏକାଥରକେ ସଜେଇ ହୋଇ ବାହାରିଥାଏ। ଖବରକାଗଜଗୁଡ଼ିକ ମେସିନ୍ରୁ ବାହାରିବା ପରେ ପ୍ରସାରଣ ବିଭାଗର ତତ୍ପରତା ବଢ଼ିଯାଇଥାଏ। ଏହିସବୁ ଖବରକାଗଜ କେମିତି ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ, ସେଇଥିପାଇଁ ପ୍ୟାକେଟ୍ମାନ ବନ୍ଧାଯାଇ ଖବରକାଗଜର ଏଜେଣ୍ଟମାନଙ୍କ ପାଖକୁ ତୁରନ୍ତ ପଠାଯାଇଥାଏ। ସମ୍ବାଦ ସରବରାହ ସଂସ୍ଥା, ସେମାନେ ଆମକୁ କଣ୍ଟ୍ରିବ୍ୟୁଟ୍ କରନ୍ତି। ଏଜେନ୍ସି ଥ୍ରୁରେ ଆମର କିଛି କିଛି ନ୍ୟୁଜ୍ ଆସେ। ତା ବାଦେ ଟେଲିଭିଜନରୁ ମଧ୍ୟ ଆମେ କିଛି ନ୍ୟୁଜ୍, ସ୍ପଟ୍ ନ୍ୟୁଜ୍, କାରଣ ଆପଣ ଦେଖୁଥିବେ ଟେଲିଭିଜନ ବର୍ତ୍ତମାନ କ'ଣ ଘଟୁଛି ସେଇଟା ଦେଖାଉଛନ୍ତି। ଆମେ ତ କ'ଣ ଘଟିଛିରେ ଅଛୁ, ସେ ଘଟିଛି ଆଉ ଘଟୁଛି ମଝିରେ ଗୋଟେ ଆମେ ବାଉଣ୍ଡରୀ ଲାଇନ୍ ଫିକ୍ସ କରି ଆମେ ନ୍ୟୁଜ୍ଟାକୁ ସେଇ ହିସାବରେ ଆମେ ଛାପିଥାଉ। ଯେଉଁ ସାଧା କାଗଜରେ ଖବର ଛପାଯାଏ ତାକୁ ନ୍ୟୁଜ୍ ପ୍ରିଣ୍ଟ ବୋଲି କହନ୍ତି। ତମେମାନେ ହୁଏତ ଜାଣିନଥିବ ଭାରତରେ କେତେ ପରିମାଣରେ ନ୍ୟୁଜ୍ ପ୍ରିଣ୍ଟ ବ୍ୟବହାର କରାଯାଏ। ହିସାବରୁ ଜଣାଯାଇଛି ବର୍ତ୍ତମାନ ଭାରତରେ ବାର୍ଷିକ ପ୍ରାୟ 20 ଲକ୍ଷ ଟନ୍ ନ୍ୟୁଜ୍ ପ୍ରିଣ୍ଟର ଆବଶ୍ୟକତା ରହିଛି। ସେଥିମଧ୍ୟରୁ ଅର୍ଦ୍ଧାଧିକ ବିଭିନ୍ନ ଦେଶ ଯଥା ଚିଲି, ରୁଷିଆ ଏବଂ ଫ୍ରାନ୍ସ ପ୍ରଭୃତି ଦେଶମାନଙ୍କର ଆମଦାନୀ କରାଯାଇଥାଏ। ସାଧାରଣତଃ ନ୍ୟୁଜ୍ ପ୍ରିଣ୍ଟ ପୁରୁଣା ରଦି ଖବରକାଗଜକୁ କାଗଜ ମୁଣ୍ଡ ତିଆରି କରି କୋଇଲା ଓ ବିଦ୍ୟୁତ୍ ଶକ୍ତି ବ୍ୟବହାର କରି ନୂଆ ନ୍ୟୁଜ୍ ପ୍ରିଣ୍ଟର ଉତ୍ପାଦନ କରାଯାଇଥାଏ। 1 ଟନ୍ ନୂଆ ନ୍ୟୁଜ୍ ପ୍ରିଣ୍ଟ ପାଇଁ 1.35 ଟନ୍ ରଦି କାଗଜର ଦରକାର ହୋଇଥାଏ। ସ୍ନାତକ ହୋଇସାରିଲା ପରେ ତୁମମାନଙ୍କ ଭିତରୁ ଅନେକଙ୍କର ଇଚ୍ଛା ଥିବ କିଏ ବୈଜ୍ଞାନିକ ହେବ, କିଏ ଗବେଷକ ହେବ, କିଏ ଇଞ୍ଜିନିୟର ହେବ, କିଏ ଓକିଲ ହେବ। କିନ୍ତୁ ସ୍ନାତକ ପାସ୍ କରିସାରିଲା ପରେ ତୁମେମାନେ ପିଲାମାନେ ଜାଣିଛ, ସାମ୍ବାଦିକତା ବୋଲି ଗୋଟିଏ ପାଠ୍ୟକ୍ରମ ରହିଛି। ସାମ୍ବାଦିକ ହୋଇ କାମ କରିବା ପାଇଁ ସରକାରୀ ତଥା ବେସରକାରୀ ସ୍ତରରେ ଅନେକଗୁଡ଼ିଏ ଶିକ୍ଷାନୁଷ୍ଠାନମାନ ରହିଛି। ଏହି ପାଠ୍ୟକ୍ରମକୁ ଜର୍ଣ୍ଣାଲିଜିମ୍ ଏବଂ ମାସ୍ କମ୍ୟୁନିକେସନ୍ ବୋଲି କୁହାଯାଏ। ଏହି ଶିକ୍ଷାନୁଷ୍ଠାନମାନଙ୍କରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ସାମ୍ବାଦିକତାକୁ ପେଶା କରି ଚଳନ୍ତି।
ଜନସେବା ପାଇଁ ବା ଖବରକାଗଜରେ କାମ କରିବା ପାଇଁ ଗୋଟେ ମନବୃତ୍ତି ଅଲଗା, କାରଣ ଇଏ ଏକ ଭିନ୍ନ ବୃତ୍ତି ଏବଂ ଭାଷା ଉପରେ ତୁମର ଦଖଲ ରହିବା ଦରକାର, ଆଉ ଟିକିଏ କଷ୍ଟ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଥିବା ଦରକାର। ଆମ ଦେଶରେ ଯେମିତି ଅନେକ ଖବରକାଗଜ ରହିଛି, ସେମିତି ସବୁ ଦେଶରେ ବିଭିନ୍ନ ଖବରକାଗଜମାନ ରହିଛି। ଆମ ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଧରିତ୍ରୀର ସମ୍ପାଦକ ଏଗୁଡ଼ିକ ତାଙ୍କ ବିଦେଶ ଗସ୍ତ ସମୟରେ ସଂଗ୍ରହ କରି ତାଙ୍କ ସଂଗ୍ରହାଳୟରେ ରଖିଛନ୍ତି। ଏହାଛଡ଼ା ସବୁ ସମ୍ବାଦପତ୍ର କାର୍ଯ୍ୟାଳୟମାନଙ୍କରେ ପାଠାଗାର ସବୁ ରହିଛି। ଏଠାରେ କେଉଁ ଯୁଗର ଅତି ପୁରୁଣା ଖବରକାଗଜ ସବୁ ପଢ଼ିବାକୁ ମିଳିବ? ତୁମେମାନେ କେବେ ଯଦି କୌଣସି ସମ୍ବାଦପତ୍ର କାର୍ଯ୍ୟାଳୟକୁ ବୁଲିବାକୁ ଯିବ, ସେଠାରେ ପାଠାଗାର ଦେଖିବାକୁ ଭୁଲିବନି। ପିଲାମାନଙ୍କ ପାଇଁ ମୋର କେବଳ ଏତିକି କହିବା କଥା, ସେମାନେ ଯାହା ବି ପଢ଼ନ୍ତୁ ନା କାହିଁକି, ପ୍ରତିଦିନ ଖବରକାଗଜ ପଢ଼ିବାର ଗୋଟେ ଅଭ୍ୟାସ କରନ୍ତୁ। ଯେଉଁ ଖବରକାଗଜ ତାଙ୍କୁ ପସନ୍ଦ ହେଉଛି, ଯେଉଁ ଖବରକାଗଜର ଛପା ଭଲ ଲାଗୁଛି, ଯେଉଁ ଖବରକାଗଜର ଖବର ଭଲ ଲାଗୁଛି ବା ଭାଷା ଭଲ ଲାଗୁଛି, ତାକୁ ସେ ପଢ଼ନ୍ତୁ। ଇଂରାଜୀ କାଗଜ ପଢ଼ନ୍ତୁ ଏବଂ ଓଡ଼ିଆ କାଗଜ ପଢ଼ନ୍ତୁ, କାରଣ ଖବରକାଗଜ ନିୟମିତ ପଢ଼ିବା ବେଳେ ପଢ଼ିଲେ ଦେଶ ଦୁନିଆ ସହିତ ଗୋଟେ ସମ୍ପର୍କରେ ତୁମେ ଆସିବ। ତୁମେ ଜାଣିପାରିବ ତୁମେ ଯେଉଁ ଦୁନିଆରେ ରହୁଛ ସେ ଦୁନିଆରେ କେଉଁଠି କ'ଣ ଘଟୁଛି, ଏବଂ ଏଇଟାକୁ ତୁମକୁ ଅପ୍ରତ୍ୟକ୍ଷ ଭାବରେ ତୁମକୁ ଇଏ ବହୁତ ସାହାଯ୍ୟ କରିବ। ଅନେକ ସମୟରେ ନିୟମିତ ଖବରକାଗଜ ପଢ଼ିଲେ ତୁମେ ଭଲ ରଚନାଟିଏ ଲେଖିପାରିବ, ତୁମେ ଭଲ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇପାରିବ, ତୁମେ ସାଧାରଣ ଭାବରେ ଅଧିକ ନିଜକୁ ସଚେତନ ଏବଂ ବିଜ୍ଞ ବୋଲି ନିଜକୁ ବିବେଚନା କରିପାରିବ, ଏବଂ ତୁମକୁ ଅନେକ ତଥ୍ୟ ସନ୍ଧାନ ସୂଚନା ମିଳିବ। ପ୍ରତିଦିନ ଖବରକାଗଜ ପଢ଼ିବା ମାନେ 10ଟା ବହି ପଢ଼ିବା ସହିତ ସମାନ। ତୁମେମାନେ ଭାବୁଥିବ ଖବର ପଢ଼ିସାରିବା ପରେ ଆଉ ଖବରକାଗଜର ମୂଲ୍ୟ ନଥାଏ, ନାହିଁ ସେମିତି ନୁହେଁ। ତୁମେମାନେ ଖବରକାଗଜକୁ ସାଇତି ରଖିପାରିବ, ଖବରକାଗଜରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ କାଟି ରଖିପାରିବ। ସକାଳେ ସକାଳେ ତୁମେ ସହଜରେ ଯେଉଁ ଖବରକାଗଜ ପାଇଯାଉଛ, ଦେଖିଲ ତ ପିଲାମାନେ କେତେ କଷ୍ଟରେ ତାହା ତିଆରି ହେଉଛି। ଖବରକାଗଜ ପଢ଼ିବାର ଅଭ୍ୟାସ ତୁମେ ଜାରି ରଖ, ଏହା ତୁମର ଜ୍ଞାନ ବୃଦ୍ଧିରେ ସହାୟକ ହେବ।